ଜଗାର ଭକ୍ତି ସିନା ଶ୍ରୀମନ୍ଦିରକୁ ଟାଣି ଆଣିଛି, ହେଲେ ଆକାଶରୁ ବର୍ଷୁଥିବା ନିଆଁ ବଡ଼ଦାଣ୍ଡରେ ପାଦ ପକାଇ ଦେଉନି। ମୁଣ୍ଡ ଫଟା ଖରା ଭକ୍ତର ଭକ୍ତି ଉପରେ ଯେମିତି ଦାଉ ସାଧିଛି, ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏସି ସେଡ୍ ହୋଇଛି ସତ, ହେଲେ ବିଶେଷ ସୁରକ୍ଷା ଦେଇପାରୁନି। ଏପଟେ ବଡ଼ଦାଣ୍ଡ ମରିଚକୋଟ ଛକରେ ଜୋତା ଷ୍ଟାଣ୍ଡ, ଦୋଳବେଦୀ କୋଣ ଏସି ସେଡ୍ ଠାରୁ 200 ମିଟର ଦୂର ଖୋଲା ଆକାଶ ତଳେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଚାଲି ଚାଲି ଯିବା ନିଆଁରେ ଚାଲିବା ସଦୃଶ୍ୟ। ଶ୍ରୀମନ୍ଦିର 22 ପାହାଚ, କୁରୁମ ବେଢ଼ା ଓ ପରିକ୍ରମା ମାର୍ଗକୁ ଥଣ୍ଡା ରଖିବା ପାଇଁ ପ୍ରତିଦିନ ପ୍ରାୟ 12,000 ଲିଟର ପାଣି ଛିଞ୍ଚା ଯାଉଛି, ହେଲେ ପ୍ରବଳ ଖରା ଆଗରେ ଏ ପାଣି ସିଞ୍ଚନ ସମୁଦ୍ରକୁ ଶଙ୍ଖେ ଭଳି। ଟୋଟାଲ ଚାଲି ହେଉନି, ଏଇଠି ପୁରା ଖରା, ମୁହଁ ହାତ ଦେହ ସବୁ ପଡ଼ୁଛି, ପାଦଟା ଟୋଟାଲ ଚାଲି ହେଉନି। ନର୍ମାଲି ଆମର କ'ଣ କାର୍ପେଟ ପଡ଼ିଛି, କିନ୍ତୁ କାର୍ପେଟ କମ୍ ପଡ଼ିଛି, ଅଧିକା କାର୍ପେଟ ପକେଇବା କଥା, ତାଥିରେ ପାଣି ପୁରା ଛାଡ଼ିବା କଥା 24x7। ପାଣି ପୁରା ଏପଟେ ଏରିଆରେ ପକେଇବା କଥା, ଏପଟେ ଏରିଆରେ ପାଣି ପକେଇଲେ ଲୋକମାନେ ଚାଲିପାରିବେ, ଖାଲି ପାଦରେ ଆସିପାରିବେ ନାହିଁ, ନହେଲେ ବହୁତ କଷ୍ଟ ହେଉଛି। ଓଭିଅସ୍ଲି ହେବ ହିଁ, ଯାହା କଷ୍ଟ ହେଉଛି, କିନ୍ତୁ ମ୍ୟାନେଜ୍ ତ କରିବା ପଡ଼େ, ପ୍ରଭୁଙ୍କ ପାଖକୁ ଆସୁଛୁ, ଏଇଟା ହେଲା କଥା। ବଡ଼ଦାଣ୍ଡର ତାତି ସାଙ୍ଗକୁ ପରିକ୍ରମା ମାର୍ଗ ଓ ବଡ଼ଦେଉଳର ଭିତର ପଥର ତାତି ସମସ୍ୟା ଆହୁରି ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଶ୍ରଦ୍ଧାଳୁଙ୍କ ମତାମତ ନେଇ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରିବା ପାଇଁ କିଛି ଶ୍ରଦ୍ଧାଳୁ ଦାବି କରିଛନ୍ତି। ଲୋକମାନେ ଆସୁଛନ୍ତି, ଦେଖନ୍ତୁ ଚପଲ ନିଏ ନ ନାଇଛନ୍ତି, ମନ୍ଦିର ଭିତରକୁ କିଏ ଚପଲ ପିନ୍ଧିକି ପ୍ରବେଶ କରିପାରିବେ କି? ଏଠି ଟିକେ ପାଣି ଯୋଜନା କରାଯାଉ ଆଜ୍ଞା, ଏଠି ଲୋକମାନଙ୍କୁ ଟିକେ ସହାୟତା କରାଯାଉ, ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଇଯାଉଛନ୍ତି, ଏଠି ଖରାରେ ଚାଲି ପାରୁନାହାନ୍ତି, ଯେଉଁ ମାତ୍ରାରେ ଖରା ହେଉଛି ଗୋଡ଼ ପୋଡ଼ି ଯାଉଛି। ଏଭଳି ଭାବରେ ରୁଦ୍ରତାପ ହେଉଛି, ବର୍ତ୍ତମାନ 40 ଡିଗ୍ରୀ ହେଲାଣି, ତେଣୁକରି 40 ଡିଗ୍ରୀରେ ଆମେ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଭକ୍ତମାନେ ଯେ ବର୍ତ୍ତମାନ ଆମର 11টা 12টা ରୁ 3টা ପର୍ଯ୍ୟନ୍ତ ଭକ୍ତମାନଙ୍କର ମାନେ ଦର୍ଶନ ଯଦି ଟିକେ ସେମାନେ ଖରାକୁ ଦେଖିକିରି ଆସିବା ବନ୍ଦ କରିବା ଦରକାର, କାହିଁକି ନା ଯେମିତି ଆମେ ସମସ୍ତ ଜିନିଷକୁ ବାରଣ କରୁଛେ, ଆମେ ବାରଣ କରୁଛେ କାମଦାମ କରିବା ପାଇଁ, ମୋ ଶ୍ରମିକମାନଙ୍କୁ ବାରଣ କରୁଛେ, ସମସ୍ତଙ୍କୁ ବାରଣ କରୁଛେ, ତେଣୁକରି ଏହାଦ୍ୱାରା କ'ଣ ହେଉଛି, ଲୋକ ହଇରାଣ, ଏତେ ବାଟ ଚାଲିକି ଆସିକିରି ଖାଲି ପାଦରେ ଲୋକ ହଇରାଣ ହେଉଛନ୍ତି। ତାତିକୁ ନେଇ ସାରା ଓଡ଼ିଶା ତ୍ରାହି ତ୍ରାହି ଡାକୁଥିବା ବେଳେ ପାଣିପାଗ ବିଭାଗର ଆକଳନ, ଆସନ୍ତା 21 ତାରିଖ ଯାଏ ଜାରି ରହିବ ପ୍ରଚଣ୍ଡ ତାତିର ପ୍ରକୋପ। ସେହିପରି 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ।